आसंता तीन दिन थरिबो ओडिसा राज्य रे शीतर लहरी जारी रहितबा बळे कमिबो रात्रि तापमात्रा उपकूलवर्ती जिल्ला गुडी करे रात्रि तापमात्रा स्वाभाविक थारु 3 टू 4 डिग्री कम हेबार संभावना रहिची एहाको दृष्टि रे रखी अनुगुल ढेंकानाळ कोलाहांडी सुंदरगढ़ एवं झारसुगुडा पई ऑरेंज वार्निंग जारी होईची सेहिपरि मयूरभंज कटक बरगढ़ नवरंगपुर कंधमाळ कोरापुट सोनपुर बौद्ध बलांगीर एवं देवगढ़ जिला पई येलो वार्निंग जारी करा जाई छी शीत को दृष्टि रखी एसआरसी समस्त जिलापाल म्युनिसिपल कमिश्नर आरडीसी नगर उन्नयन विभाग प्रमुख सचिव मत्स्य और पशु संपद विभाग सचिव को चिट्ठी लिखि सतर्क रहिबाकु निर्देश देइछंती प्रबल शीत जोगु प्राणी संपद और साधारण लोकों मध्य शीत जनित असुस्थता वृद्धि पाइबार आशंका रही ଗତ ଦୁଇ ତିନି ଧରି ଯେଉଁ ଆମର ଶୀତର ପ୍ରଭାବ ସାରା ଓଡ଼ିଶାରେ ଦେଖାଯାଇଛି ଏଇଟା ଆଗାମୀ 3-4 ଦିନ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ରହିବ ତା'ର ପ୍ରଭାବଟା ନର୍ମାଲରୁ 2-3 ଡିଗ୍ରୀ ଟେମ୍ପରେଚର କମ୍ ରହିବ ଏବଂ ଆଜି ଯେଉଁ ମିଳିଥିଲା ଆମର ସକାଳ ଯେଉଁ ଓଡ଼ିଶାର ବିଭିନ୍ନ ଜାଗାରୁ ଆମେ ହସ୍ତଗତ ହେଇଛି ତଥ୍ୟ ସେଥିରେ ଆମର କନ୍ଧମାଳରେ ସବୁଠୁ ସର୍ବନିମ୍ନ ତାପମାତ୍ରା ଥିଲା 4.0 ଆଉ ତା ଉପରକୁ ରହିଛି ଆପଣଙ୍କର ଅନୁଗୁଳରେ 5.6 ଏମିତି 10 ଡିଗ୍ରୀ ତଳକୁ ପ୍ରାୟ 12ଟି ଜାଗାରେ ରହିଛି ତାପମାତ୍ରା କମ୍ ଏଭଳିଆ ଅବସ୍ଥିତି ଏଇଟା ପ୍ରାୟ 3-4 ଦିନ ପର୍ଯ୍ୟନ୍ତ ଲାଗି ରହିବ ଆଉ ଆପଣ ଯେଉଁ କହିଲେ ଯେଉଁ ତୁଷାରପାତ ସେଇଟାକୁ ନୁହେଁ ଆମର ଓଡ଼ିଶାରେ ପ୍ରାୟ 0 ଡିଗ୍ରୀ ଟେମ୍ପରେଚର କମ୍ କୌଣସି ଜାଗାରେ ଯାଇଥିବାର ଆମର ହସ୍ତଗତ ହେଇନାହିଁ କିନ୍ତୁ ଯେଉଁଟା କହୁଛନ୍ତି ସେଇଟା ଫ୍ରଷ୍ଟ କହୁଛନ୍ତି କାକରଟା ମାଟି ତଳେ ଉପରେ ପଡ଼ିଯାଇ ସେଇଟା କିଛି ହାଲକା ଭାବରେ ଯେମିତି ଲାଗି ଯେମିତି ବରଫ ହେଲା ଭଳିଆ ସେଇଟା ବରଫପାତ ନୁହେଁ ଓଡ଼ିଶାରେ ହଁ ଆଗାମୀ 4-5 ଦିନ 3-4 ଦିନ ପର୍ଯ୍ୟନ୍ତ ରହିବ ଏମିତି ଶୀତ ବିଲୁ ନର୍ମାଲରୁ କୋଷ୍ଟାଲ ଷ୍ଟେସନରେ 3-4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ରହିବ।